କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଜୁଏଲ ଓରାମ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା ଜୁଏଲ ଓରାମ। ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆଜି ଆପଣ ପଦ ଓ ଗୋପନୀୟତାର ଶପଥ ପାଠ ନେଲେ ଆଉ ଆପଣଙ୍କର ପୋର୍ଟଫୋଲିଓ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ ଆଉ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। କ'ଣ କହିବେ ସେ ଦିଗରେ? ନାଇଁ, ଆପଣ ଆମକୁ ଦାୟିତ୍ୱ କ'ଣ ଦିଆଯିବ ସେ ତାର ଉପରେ ସିନା ଆଗରେ ଆମେ ଟିକେ ଷ୍ଟଡି କଲା ପରେ କରିବୁ। ଆଉ ଏବେ ତ କିଛି ଦାୟିତ୍ୱ ମିଳିନାହିଁ, ଖାଲି ଶପଥ ନେଇକିରି ଆସିଛୁ। ଏବେଠୁ କ'ଣ କରିବୁ ଏ ବିଷୟରେ କେମିତି କହିବୁ? ତାର ପାଇଁ ଟାଇମ୍ ଲାଗିବ ଟିକେ, ଆମକୁ ବୁଝିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଫେର ଆଉ ଟିକେ ଗାଇଡ୍ କରିବେ କ'ଣ କରିବାର ଅଛି, କ'ଣ ନାହିଁ। ତୃତୀୟ ପାଳିରେ ସ୍ପିଡ୍ କାମ ହେବ ବୋଲି କହିଛନ୍ତି। ତ ଏସବୁ କଥାକୁ ବିଚାର କଲା ପରେ ଯାଇକରି ଯାହା କିଛି ହେବ, ଏବେଠୁ କିଛି କହି ହେବ ନାହିଁ। ତେବେ ଦେଶ ଅନେକ ବାର ଅସ୍ଥିର ସରକାର ଦେଖିଛି, କିନ୍ତୁ ବର୍ତ୍ତମାନ 10 ବର୍ଷ ଧରି ଯୋଉ ସ୍ଥିର ସରକାର ଦେଶରେ ରହିଛି, ମଜବୁତ ସରକାର ରହିଛି, ଏଥର ମଧ୍ୟ ସମସ୍ତେ ଦେଶବାସୀ ଆଶା ରଖିଛନ୍ତି ଗୋଟେ ମଜବୁତ ସରକାର, ଭଲ ସରକାର ହବ ବୋଲି। ସେ ଦିଗରେ ଆପଣଙ୍କର କ'ଣ ରହିବ? ନିଶ୍ଚୟ ଭଲ ସରକାର ରହିବ, ସ୍ଥିର ସରକାର ହେବ, କିଛି ଅସୁବିଧା ହେବ ନାହିଁ ଆଉ ଭଲ କାମ ବି ହେବ। ସମସ୍ତେ ହୋଲ୍ ହାର୍ଟେଡଲି ଏନ୍ଡିଏକୁ ବିଶ୍ୱାସ କରୁଛନ୍ତି, ଏନ୍ଡିଏରେ ରହିବା ପାଇଁ ସେମାନେ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଦିନର କାର୍ଯ୍ୟ ମଧ୍ୟ ସ୍ଥିର କରିସାରିଛନ୍ତି। ଆଜି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କଲେ ନିଜ ସରକାରୀ ବାସଭବନକୁ ଡାକି। ସେ ଦିଗରେ ଆପଣଙ୍କର କ'ଣ ରହିବ ମତାମତ? ନାଇଁ, ଦେଖନ୍ତୁ, 100 ଦିନର ରୋଡ ମ୍ୟାପ୍ ବର୍ତ୍ତମାନ ସୁଦ୍ଧା ଖୁଲାସା କରିନାହାନ୍ତି। ସେ ବିଭିନ୍ନ ପବ୍ଲିକ ମିଟିଂରେ 125 ଦିନର ଆମର କ'ଣ କାର୍ଯ୍ୟକ୍ରମ ହେବ, ସେ ବିଷୟରେ ଆମର ତୟ ହେଇଛି ବୋଲିକିରି କହିଲେ। ସେଇ କ୍ରମରେ କାଲି ମାନେ ଆଜି ଡିସ୍କସନ ହେଲା, ଆଜି ଶପଥ ବିଧି ହେଲା। ଏଇଟା ବି ଏଜେଣ୍ଡାରେ ଥିବ। କାଲିଠୁ ଅଲଗା ଅଲଗା କାମ ଷ୍ଟାର୍ଟ ହେବ, ତ ସେତେବେଳେ ଆଗକୁ ଚାଲିକିରି ଦେଖିବା ସେତେବେଳେ। ଦେଶର ସବୁଠୁ ବଡ଼ ବର୍ଗ ହେଉଛି ଜନଜାତି ବର୍ଗ, ଯାହାକି ଗୋଟେ ମୋଦି ସରକାରଙ୍କର ପ୍ରାୟୋରିଟି ମଧ୍ୟ ରହିଛି ଏବଂ ଆପଣ ମଧ୍ୟ ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି। ଯଦି ସେ ଡିପାର୍ଟମେଣ୍ଟ ମିଳେ, ଆପଣଙ୍କର କ'ଣ ରୋଡ ମ୍ୟାପ୍? ସାର୍, ସେଗୁଡ଼ା ବିଷୟରେ ଆକଳନ କରିବାଟା ଠିକ ନୁହେଁ। ପ୍ରଧାନମନ୍ତ୍ରୀ କାହାକୁ କ'ଣ କାମ ଦେବେ, ବର୍ତ୍ତମାନ ସୁଦ୍ଧା ତାଙ୍କର ସେଟା ପ୍ରେରୋଗେଟିଭ ସବଜେକ୍ଟ। ଏଟା ଆମେ କିଛି କହିବାଟା ଉଚିତ ହେବନି। ଠିକ ଅଛି, thank you. ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ପରେ ଜୁଏଲ ଓରାମ, ଯିଏକି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବରେ ଶପଥ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର ପ୍ରତିକ୍ରିୟା ରହିଲା ଯେ ପୋର୍ଟଫୋଲିଓ ମିଳିବା ପରେ ଯାଇକି ତାଙ୍କର କାର୍ଯ୍ୟପନ୍ଥା ସେ ସ୍ଥିର କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।